ଜୟ ଜଗନ୍ନାଥ। ଆମର ଗୋଟେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ଗୋଟେ ଅପଲୋଡ଼ କରିଛନ୍ତି, ଗୋଟେ ଭଉଣୀ ଗୋଟେ ଅପଲୋଡ଼ କରିଛନ୍ତି, ବିଜୁ ଗୁଡି ଖୁସି ବ୍ଲଗ୍। ସିଏ ଗୋଟେ ଷ୍ଟୋରି ଲେଖିଛନ୍ତି ଗୋଟେ ଗରିବ ଘର ଝିଅ ବିଷୟରେ, ତାଙ୍କ ବାପା ମାଆଙ୍କ ବିଷୟରେ ବି ଲେଖିଛନ୍ତି। ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଭିଡ଼ିଓଟି ସ୍କିପ୍ କରିବେନି, ଆପଣ ଦେଖିବେ, ହେଲା। ଦେଖିଛି ଗୋଟେ କଥା ଦେଖୁଛି, ଆଜିକାଲି ଝିଅମାନେ ବାହା ହେବା ପାଇଁ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ କରିଥିବା ପୁଅ, ଭଲ ଘର, ଏକୁଟିଆ ପରିବାର, ସେ ଘରେ ଆଉ କେହି ନଥିବେ, ଟଙ୍କା ଦେଖି ବାହା ହେଉଛନ୍ତି। ତାଙ୍କ ସହିତ ତାଙ୍କ ବାପା ମାଆ ବି ଏକମତ। ଗୋଟେ ଭଲ ପିଲା, ପ୍ରାଇଭେଟ୍ ଜବ୍ କରିଥିବା ସାଧାରଣ ଲୋକ, ଚଳିପାରୁଥିବା ପଇସାକୁ ଆଜିକାଲି ପସନ୍ଦ କରନ୍ତିନି ଝିଅମାନେ। କିନ୍ତୁ ସେ ଝିଅ ଘରେ ଖାଇବାକୁ ଥାଉ କି ନଥାଉ। ଏଇଟା ଗୋଟେ ମେନ୍ ପଏଣ୍ଟ, ଆପଣମାନେ ଶୁଣନ୍ତୁ। ମୁଁ କହିଥିଲି ନା ସ୍କିପ୍ କରିବେନି ବୋଲି। କ'ଣ ଲେଖିଛନ୍ତି ଗୋଟେ ଦେଖନ୍ତୁ। ସେ ଝିଅ ଘରେ ଖାଇବାକୁ ଥାଉ କି ନଥାଉ, ଝିଅ ରୋଜଗାର କରୁ କି ନ କରୁ, ଗଭର୍ଣ୍ଣମେଣ୍ଟ ପିଲା ଦରକାର ତାକୁ। ସେ ଝିଅକୁ ଗଭର୍ଣ୍ଣମେଣ୍ଟ ପିଲା ଦରକାର। ସେ ଯେଉଁ ଗରିବ ଝିଅକୁ ଗଭର୍ଣ୍ଣମେଣ୍ଟ ପିଲା ହିଁ ଦରକାର, ତାଙ୍କ ଘରେ ଖାଇବାକୁ ନାହିଁ। କିନ୍ତୁ ସେ ବାହାଘର କିଛି ଦିନ ପରେ ଏମିତି ଅସୁବିଧାରେ ପଡ଼ନ୍ତି, ପରେ କହିବେ ବାହା ହେଇକି ଜୀବନ ନଷ୍ଟ ହେଇଗଲା। ଆଉ ଝିଅର ବାପା ମାଆ କହିବେ ତା ଭାଗ୍ୟରେ ଯାହା ଅଛି ସେଇଆ। ଆପଣମାନଙ୍କ ମତରେ କ'ଣ ଗୋଟେ ଗରିବର ଝିଅ କି ତା ଘରେ ଖାଇବା ପାଇଁ ନାହିଁ, ଭୋକ ଉପାସ ରହୁଛି, ବୁଝିଲେ, ସିଏ ତ କାହାକୁ ଯାଇକି ହାତ ପତୁନି କି ମୋତେ ଦିଅ, ଇଏ କର, ସେ କର। ସେଇ ଗରିବ ଘର ଝିଅ, ଏଇ ଯେଉଁ ଆମର ଗୁଡ଼ି ବ୍ଲଗ୍ସ, ଖୁସି ଗୁଡ଼ି ବ୍ଲଗ୍ସ ଆମ ଲେଖିଛନ୍ତି, ଯେଉଁ ତାଙ୍କ ଘର ସ୍ୱର, ମୁଁ ତାଙ୍କ ଭିଡ଼ିଓ ମୁଁ ଦେଖୁଥିଲି। ସେ ଗୋଟେ ମାନେ ଏତେ ରିଆକ୍ସନ୍ ମୋତେ ମୋତେ ଏତେ ମୋତେ ଖରାପ ଲାଗିଲା। ଗୋଟେ ଲେଡ଼ିଜ୍ ହେଇକି, ହଁ, ସେ ଗରିବ, ସେ ଝିଅଟା ଗରିବ ହେଇଥାଇପାରେ, ବୁଝିଲ। ଗରିବ ହେଲେ କ'ଣ ସେ ଆପଣଙ୍କୁ ଆସିକି ମାଗୁଛି, ଇଏ କରୁଛି? ସେଇ ଗରିବ ପାଇଁ ଆପଣ ଯାଇକି ମନ୍ଥଲି, ପର୍ ମନ୍ଥଲି ଆପଣ ଯାଇ ପେମେଣ୍ଟ ଉଠାଉଛନ୍ତି, ଭିଡ଼ିଓ ନେକ୍ସଟ ଡେ ଅପଲୋଡ଼ କରୁଛନ୍ତି, ମୋର ପଇସା ଆସିଗଲା, ନେକ୍ସଟ ପେମେଣ୍ଟ ଆସିଗଲା। ସେଇ ଗରିବ ଘର ଝିଅ ପା, ତାକୁ ତୁମେ କେମିତି ଏମିତି କଥା କହିପାରୁଛ, ବୁଝିଲେ? ଆଉ ଆପଣମାନେ କହୁଛନ୍ତି କି ଗୋଟେ ଗରିବ, ଆରେ ଖାଇବା, ଗୋଟେ ଗରିବ ଘର ଝିଅର ତାଙ୍କ ଘରେ ଖାଇବାକୁ ନଥିଲେ ବି ସେ କାହା ପାଖକୁ ଯିବେନି କି କାହା ହାତ ପତିବେନି କି ଆମକୁ ଦିଅ, ଇଏ କର। ସେଇ ଗରିବ ପାଇଁ ତୁମେ ଆଜି ଆଜି ଏତେ ଉପରକୁ ଯାଇଛ ପବ୍ଲିକ୍ ମାନଙ୍କ ପାଇଁ, ବୁଝିଲେ? ଆପଣମାନେ କେମିତି ଗୋଟେ, ଆପଣ ଗୋଟେ ଲେଡ଼ିଜ୍ ହେଇକି କେମିତି ଗୋଟେ ଲେଡ଼ିଜ୍ କେମିତି ଗୋଟେ ମାନେ ବ୍ୟବହାର କରୁଛନ୍ତି? ଗୋଟେ ଖରାପ ଲାଗିବା କଥା ଗୋଟେ। ହୁଏତ ସେ ଗରିବ ହେଲେ କ'ଣ, ଗରିବ ହେଲେ କ'ଣ ତାଙ୍କର କ'ଣ ମାନ ମର୍ଯ୍ୟାଦା କିଛି ନାହିଁ? ଆଉ ତାଙ୍କର ଖାଉ ମାନେ ଖାଇବା ଥାଉ କି ନଥାଉ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି। ଆପଣ ଏଇଟା ଦେଖିଥିଲେ? ଆପଣ ଆପଣ କୁହନ୍ତୁ, ଆପଣ ଏଇଟା ଦେଖିଥିଲେ? ସେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁ ତାଙ୍କ ବାପା ମା ଖୋଜୁଛନ୍ତି, ହଁ, ଦେଖିଥିଲେ? କାହିଁ ସେ ଯେଉଁ ଭୋକ ଉପାସ ରହୁଛନ୍ତି, ଚିରା ଫଟା କପଡ଼ା ପିନ୍ଧି, ସେଟା ତ ଦେଖାହେଉନି। କି ସେ ଯେଉଁ ମେଡ଼ିକାଲରେ ଯେଉଁ ବର୍ଷ ବର୍ଷ ଧରି ପଡ଼ିକି ରହୁଛନ୍ତି, ଯେଉଁ ଗରିବ ଲୋକ, ତା ମାନେ ଯେଉଁ ସିଚୁଏସନ୍ ଖରାପ ହେଉଛି, ସେମାନେ ପଡ଼ିକି ରହୁଛନ୍ତି, କାହିଁ ଆପଣ କାହିଁ ଥରେ ଦେଖିତେ ପାଉନାହାନ୍ତି? ହଁ, ଯାଇକି ଥରେ ଦେଖନ୍ତୁ କାରଣ ସିଚୁଏସନ୍ କ'ଣ। କାହିଁ ତାଙ୍କ ଘର ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି, ସେ ଆପଣଙ୍କୁ ଜଣାପଡ଼ିଗଲା। କିନ୍ତୁ ତାଙ୍କର ଖାଇତେ ନାହିଁ, ଚିରା ଫଟା କପଡ଼ା ପିନ୍ଧୁଛନ୍ତି, ମେଡ଼ିକାଲ ବର୍ଷ ବର୍ଷ ପର୍ଯ୍ୟନ୍ତ ଯେଉଁ ସିଚୁଏସନ୍ କ୍ରିଟିକାଲରେ ରହୁଛନ୍ତି, ସେଇଟା ଆପଣଙ୍କୁ ଦେଖାହେଉନି, ବୁଝିଲ ନା? ଆଉ ଯେଉଁ କହୁନାହାନ୍ତି ନା, ସେ ତାଙ୍କ ଘରେ ଖାଇତେ ଥାଉ କି ନଥାଉ, ସେଇମାନଙ୍କ ପାଇଁ ଆଜି ଆପଣ ଉପରକୁ ଉଠୁଛନ୍ତି, ବୁଝିଲ ନା? ଯେଉଁ ଯାଉନାହାନ୍ତି ନା ଭିଡ଼ିଓ କରିଦେଉଛନ୍ତି, ଏଇ ମନ୍ଥଲି ପେମେଣ୍ଟ ଆସିଗଲା, ଏଇ ଆସିଗଲା, ବୁଝିଲ, ସେଇମାନଙ୍କ ପାଇଁ, ବୁଝିଲ ନା? ଆଉ କେବେ ବି ସେମାନଙ୍କୁ, ଗରିବ ହଉ ଯାହା ବି ହଉ, କେବେ ବି ତାଙ୍କୁ ଇଏ କରନି, ବୁଝିଲ? ତ ସବୁ ମାନବିକତା ସମାନ, ବୁଝିଲେ? ଗରିବ ହେଲେ କ'ଣ ହେଲା? ସେ ଜବ୍ ଖୋଜୁଥିଲା, ଆପଣ ଦେଖିଥିଲେ? ଗଭର୍ଣ୍ଣମେଣ୍ଟ ଜବ୍ ପୁଅ, ଗୋଟେ ଗଭର୍ଣ୍ଣମେଣ୍ଟ ପୁଅ ଖୋଜୁଛି, ଇଏ କରୁଛି, ଆପଣ ଦେଖିଥିଲେ ଯାଇକି? କାହିଁ ଆପଣ ସେଇଟା ଦେଖିପାରିଲେନି? ତାଙ୍କ ଘର ଖାଇବା ନାହିଁ, ଭୋକ ଉପାସ ରହୁଛନ୍ତି, ପେଜ ପାଣି କରିକି ଖାଉଛନ୍ତି, ସେଇଟା ଦେଖାଉନି କି? ତାଙ୍କ ସିଚୁଏସନ୍ ଏତେ କ୍ରିଟିକାଲ୍, ଏତେ ଖରାପ ରହୁଛି, ଆପଣ ସେଇଟା ଦେଖାଉନି? ତାଙ୍କ ବାପା ମା, ତାଙ୍କ ସେ ଝିଅ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିଲେ ଆପଣଙ୍କୁ ଦେଖାଗଲା ଏଇଟା। ଏଇଟା ତୁମେ ବି ମୋ ଭଉଣୀ ହେବ, ସେ ବି ମୋ, ଯାହାକୁ ବି ତୁମେ କରୁଛ, ସେ ବି ମୋ ଭଉଣୀ ହେବେ, ବୁଝିଲ? ମୁଁ ନହେଲେ କ'ଣ ହେଲା, ମୋ ଭାଇ ପରି ଆଉ ଗୋଟେ ଭାଇର ସେ ଭଉଣୀ ହେଇଥିବ। ଏପରି କହିବା ଠିକ୍ ନୁହେଁ, ବୁଝିଲ ନା? ଆଉ ମୁଁ ଆପଣଙ୍କୁ ଏମିତି କହିବେନି କି ଯେଉଁ ଫ୍ୟାନ୍ ମାନେ ଅଛନ୍ତି କହିବେ କି ରୋଷ୍ଟ କରୁଛି, କରୁଛି। ଏଇଟା ରୋଷ୍ଟ ନୁହେଁ, ଏଇଟା ମୁଁ ତାଙ୍କୁ ଜଣାଉଛି। ଏମିତି ଲେଖିବା ଗୋଟେ ଝିଅ ବିରୁଦ୍ଧରେ ଠିକ୍ ନୁହେଁ, ବୁଝିଲେ? ଜୟ ଜଗନ୍ନାଥ।